ଆଦ୍ୟ ମାର୍ଗଶିର ଶିଶିର ଶୀତ କୃଷ୍ଣ ଜାଣନ୍ତି ରାଧିକା ଚିତ ମୋ କାନୁରେ ପୁରୁଷ ଚନ୍ଦ୍ରାବଳୀ ବସଇ ଜପି ଅଷ୍ଟବ ଜପାମାଳା ଗଳେ ତୁଳସୀ ମୋ କାନୁରେ ମାଘରେ ମାଧବୀ ଆସିବେ ବୋଲି କାନନ ମଲି ମୁଁ ସଜାଇଥିଲି ମୋ କାନୁରେ ଫଗୁଣ ମାସରେ ରାଧା ଗୋବିନ୍ଦ ଫଗୁ ଖେଳନ୍ତି ହୋଇନ ଆନନ୍ଦ ମୋ କାନୁରେ ଚୈତ୍ର ମାସରେ ଝାଞ୍ଜି ପବନ ସଜାଇ ରଖିଛି କୁଆ ଚନ୍ଦନ ମୋ କାନୁରେ ବୈଶାଖ ମାସରେ ଟାଣୁଆ ଖରା ଯେ ଲାଗି ଚନ୍ଦନ ଯାତରା ପରା ମୋ କାନୁରେ ଜ୍ୟେଷ୍ଠ ମାସରେ ଦେବଶ୍ରାହନ ହସ୍ତି ବେଶକୁ କରନ୍ତି ଧାରଣ ମୋ କାନୁରେ ଆଷାଢ଼େ ଗୁଣ୍ଡିଚା ଯାତରା ହୋଇ ରଥେ ବିଜୟ ଜଗତ ଗୋସାଇଁ ମୋ କାନୁରେ ଶ୍ରାବଣ ମାସରେ ରାଧା ଗୋବିନ୍ଦ ଶ୍ରାବଣ ମାସରେ ଘୋର ବରଷା ସକଳ ଛାଡ଼ିନ କୃଷ୍ଣରେ ଆଶା ମୋ କାନୁରେ ନରୁଚଇ ମୋତେ ସୁବାସ ବାସ ଅନ୍ନ ପାଣି ସବୁ ଲାଗୁଛି ବିଷ ମୋ କାନୁରେ ଭାଦ୍ରବ ମାସରେ କୃଷ୍ଣ ଜନ୍ମ ଘରେ ଘରେ ପ୍ରଭୁ ହେଲେ ଜନ୍ମ ମୋ କାନୁରେ ଆଶ୍ୱିନ ମାସରେ କୁମାରୀ ଜନ ପୋଷା ଖେଳନ୍ତି ଲକ୍ଷ୍ମୀ ନାରାୟଣ ମୋ କାନୁରେ କାର୍ତ୍ତିକେ ଦାମ୍ପଦର ପୂଜା ହୋଇ ମନେ ରଖିଥିବୁ ତୁ ଭୁଲିବୁ ନାହିଁ ମୋ କାନୁରେ ବଳରାମ ଦାସ ଗୀତରେ ରହି ବାଲୁଙ୍କା ପୂଜନ୍ତି ଆନନ୍ଦ ହୋଇ ମୋ କାନୁରେ 12 ମାସ କଥା ସମ୍ପୂର୍ଣ୍ଣ ହେଲା ବଳରାମ ଦାସ ଗୀତେ କହିଲା ମୋ କାନୁରେ।